ଭାରତ ବର୍ଷରେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୋଧୀ ଜାତୀୟ ମୁକ୍ତି ସଂଗ୍ରାମର ଅଗ୍ନିକର୍ଭରୁ ରୂପକଳ୍ପ ଅଖିଳ ଭାରତ ଛାତ୍ର ସଂଘ ଏଆଇଏସ୍ଏଫ୍ ଗଠିତ ହୋଇଥିଲା 1936 ମସିହା ଅଗଷ୍ଟ ମାସ 12 ତାରିଖରେ। ସମସ୍ତଙ୍କ ପାଇଁ ସମାନ ଶିକ୍ଷା, ଶିକ୍ଷା ଏକ ମୌଳିକ ଅଧିକାର ଦାବିରେ ସାମ୍ରାଜ୍ୟବାଦ ଫାଶୀବାଦ ବିରୁଦ୍ଧରେ ଛାତ୍ର ସମାଜକୁ ସଂଗଠିତ କରିବା ସହ ଶାନ୍ତି ପ୍ରଗତି ବୈଜ୍ଞାନିକ ସମାଜବାଦ ପ୍ରତି ଆଦର୍ଶଗତ ଅଙ୍ଗୀକାରବଦ୍ଧତାକୁ ପାଥେୟ କରି ସାରା ଭାରତବର୍ଷରେ ଏଆଇଏସ୍ଏଫ୍ ନିଜର ଅନବରତ ଆନ୍ଦୋଳନକୁ ଅବ୍ୟାହତ ରଖିଛି ଦୀର୍ଘ 87 ବର୍ଷ ଧରି। ଏଆଇଏସ୍ଏଫ୍ର 88ତମ ପ୍ରତିଷ୍ଠା ଦିବସ ଅବସରରେ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମରେ ଡୋଲେଶ୍ୱର ଖମାରୀ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଏଆଇଏସ୍ଏଫ୍ ସଭାପତି ସାଥୀ ରାଜାରାମ ଡଙ୍ଗରୀ ପତାକା ଉତ୍ତୋଳନ କରି ଶିକ୍ଷାର ସମସ୍ୟା ଉପରେ ଅଭିଭାଷଣ ରଖିଥିବା ବେଳେ ମୁଖ୍ୟ ଅତିଥି ସାଥୀ ଦାମୋଦର ବେହେରା ଯୋଗ ଦେଇଥିଲେ। ମୁନା ଖମାରୀ, ସୁରଜ ମହାନନ୍ଦ, ପଞ୍ଚା, ବସନ୍ତ ବାଗ, ଅଞ୍ଜଳି, ସଖିନାକର ପ୍ରମୁଖ ମଧ୍ୟ ଅଭିଭାଷଣ ରଖିଥିଲେ। କଳାହାଣ୍ଡିରୁ ଜଗଦୀଶ ତୁର୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।